ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ସ୍ୱାମୀକୁ ପୂଜା କରିଥାଏ ସ୍ତ୍ରୀ, ସ୍ୱାମୀର ଦୀର୍ଘ କାମନା କରିଥାଏ ସ୍ତ୍ରୀ। ନିଶ୍ଚିତ ଭାବରେ କହିପାରିବା, କାରଣ ଆଜିର କଳିଯୁଗର ସାବିତ୍ରୀମାନେ କ'ଣ କରିଛନ୍ତି, ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ଉପରକୁ ଆକ୍ରମଣ କରିଛନ୍ତି। ଆଜି ସାବିତ୍ରୀ ବ୍ରତ ଦିନରେ ଅଘଟଣ। ସ୍ତ୍ରୀର ଆକ୍ରମଣରେ ସ୍ୱାମୀ ଗୁରୁତର, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନାଯୋଗ୍ୟ, ଝାଡ଼ଗାଁର ମୁଟୁମୁଣ୍ଡା ଓ ତାଙ୍କ ସ୍ତ୍ରୀ ଦ୍ରୌପଦୀଙ୍କ ମଧ୍ୟରେ କୌଣସି କାରଣରୁ ନେଇ ଗଣ୍ଡଗୋଳ ହୋଇଥିଲା। କୌଣସି କାରଣକୁ ନେଇ ସ୍ତ୍ରୀ ଦ୍ରୌପଦୀ ଓ ସ୍ୱାମୀ ମୋଟୁଙ୍କ ମୁଣ୍ଡକୁ ଇଟାରେ ଛେଚି ଦେଇଥିବା ସୂଚନା ମିଳିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ୱାମୀ ମୋଟୁଙ୍କୁ ବଡ଼ବିଲ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାର ତଦନ୍ତ ଜାରି କରିଛି ପୋଲିସ। ନିଶ୍ଚିତ ଭାବରେ ଆମେ କହିପାରିବା, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆଜି ହିଁ ଜଣେ ସ୍ତ୍ରୀ ତା ସ୍ୱାମୀ ପାଇଁ ହିଁ ଦୀର୍ଘ କାମନା କରିଥାଏ, କିନ୍ତୁ ଆଜି କ'ଣ ଏମିତି ଘଟିଲା, ମାନେ ତାଙ୍କ ସ୍ତ୍ରୀ ମାନେ ତାଙ୍କ ମୁଣ୍ଡରେ ବହୁତ ଆଘାତ ଦେଇଛନ୍ତି, ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ଇଟାରେ ଛେଚି ଦେଇଛନ୍ତି, ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛନ୍ତି ସ୍ୱାମୀ ଜଣକ, ଯାହାଫଳରେ ସେ ମେଡିକାଲରେ ଭର୍ତ୍ତି ଅଛନ୍ତି, ଗୁରୁତର ମଧ୍ୟ ଅଛନ୍ତି। ଅଭାବନୀୟ ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ପଞ୍ଚାୟତରେ। ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଆଜି ସାବିତ୍ରୀ ଅମାବାସ୍ୟା ଅଛି, ତା ଉପରକୁ ଯେଉଁଠି ଆଜି ସ୍ତ୍ରୀ ସ୍ୱାମୀକୁ ପୂଜା କରିବା କଥା, ସେଠି କାହିଁକି ସ୍ତ୍ରୀ ଜଣେ ଏମିତି ଉଗ୍ର ରୂପ ଧାରଣ କରିଛି, ନିଜ ସ୍ୱାମୀକୁ ଇଟାରେ ମାରି ରକ୍ତ ଜୁଡ଼ୁବୁଡ଼ୁ କରିଦେଇଛି। ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି, ଜଣାପଡ଼ିବ କାହିଁକି ଝଗଡ଼ା ଲାଗିଥିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।